ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। 73ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଟାଙ୍ଗିଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ଅଧୀନ ଡେରୁଆଁସ୍ଥିତ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ରୂପେ ଦୈନିକ ସମ୍ବାଦପତ୍ରର ସକାଳ ସାଥୀର ସମ୍ପାଦକ ପ୍ରସନ୍ନ କୁମାର ଦାସ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ସମ୍ପର୍କରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ଓ ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ଅନନ୍ତ କୁମାର ପଣ୍ଡା ଯୋଗଦେଇ ଆଜିର ଦିବସ ବିଷୟରେ ପିଲାଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସାମଲ ଯୋଗଦେଇ ପିଲାମାନଙ୍କୁ ମହାନ ଦିବସର ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ବ୍ରହ୍ମନାରାୟଣ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ସାମଲ, ସହପ୍ରଧାନ ଆଚାର୍ଯ୍ୟ ମିସ୍ ମାମାଲି ନାୟକ, ମିସ୍ ସରସ୍ୱତୀ ସାହୁ, ରୂପାଲି ସାହୁ, ତଥିରୂପା ସାମଲ, ନମିତା ମହାରଣା, ସୁମନ୍ତ ନାୟକ, ଅନିତା ମହାରଣା କାର୍ଯ୍ୟ ପରିଚାଳନା ଆଗକୁ ଯିବା ଆଉ ଏପରି କାମ କରିବା ଶିକ୍ଷତାରେ ଦକ୍ଷତାରେ ଯେ ଆମ ଦେଶର ନାଁକୁ ସବୁବେଳେ ଉପରେ। କଟକରୁ ଅନନ୍ତ କୁମାର ପଣ୍ଡା, ରିପୋର୍ଟ ଏସ୍ ନ୍ୟୁଜ୍ ଓଡ଼ିଆ।